ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ଅଛି ସବୁବେଳେ ଅଛି ପଲିସି ରହିଛି ଜିରୋ ଟଲରେନ୍ସ ପଲିସି ଟୁୱାର୍ଡସ୍ ଏନି ନ୍ୟାଚୁରାଲ ଡିଜାଷ୍ଟର ହଉ କିମ୍ବା ମ୍ୟାନମେଡ଼୍ ଡିଜାଷ୍ଟର ହଉ କିମ୍ବା ଯେକୌଣସି ଡିଜାଷ୍ଟର ହଉ ସେ ହେଉଛି ଏଇଟା ସରକାରଙ୍କର ଅଛି ଫାଷ୍ଟ ରେସ୍ପଣ୍ଡର ହିସାବରେ ଏଠି ଓଡ଼ିଶା ଫାୟାର ସର୍ଭିସକୁ ଦିଆହେଇଛି ଦାୟିତ୍ୱ ଯେ କୌଣସି ପ୍ରକାର ଦୁର୍ଘଟଣା କି ଅଘଟଣା ବିଘଟଣ ଘଟିଲେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଏଠି ପୁରୀରେ ଗୋଟେ ଏଠି ଘର ତିଆରି ବେଳେ ଏଠି ଛାତ ତଳେ ଚାପି ରହିଥିଲା ସେଭଳିଆ ବିଭିନ୍ନ ଜାଗାରେ ଏଠି କୋଲନରାରେ ଏଠି ରାୟଗଡ଼ା ଜିଲ୍ଲାରେ ଏଠି ସଡନ୍ଲି ବନ୍ୟା ଆସିବା ପରେ ଏଠି ଦୁଇ ଜଣ ପିଲା ଫସି ଯାଇଥିଲେ ତେଣୁ ସେମାନଙ୍କୁ ଯେକୌଣସି ପ୍ରକାର ଅଛି ଦୁର୍ବିପାକ ଅଘଟଣରୁ ରକ୍ଷା ସଡନ୍ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ଫାୟାର ସର୍ଭିସ ଡିପାର୍ଟମେଣ୍ଟକୁ ବହୁତ ଶକ୍ତିଶାଳୀ କରାହେଇଛି ଆପଣ ଆଜି ଯେଉଁଟା ଦେଖିଲେ କି ଆପଣ ନିଜେ ଅନୁଭବ କରିପାରିଥିବେ ଯେ ଯେତେ ଯାହା ଇକ୍ୱିପମେଣ୍ଟ ଅଛି ଏଥିରେ 10ଟି ଲକର ଅଛି ଏହା ସମସ୍ତ ଲକର ଦେଖିଲେ ଆପଣ ଜାଣିପାରିବେ ଯେ ଏହି ଗାଡ଼ିଟି ଆମର ହେଉଛି ଆନ୍ତର୍ଜାତିକ ସ୍ତରର ଏବଂ ଆପଣ ନିଜେ ଲକ୍ଷ୍ୟ କଲେ ଯେ ଯେମିତି ଜମ୍ପିଂ କରୁଛନ୍ତି 50 ଫୁଟ ଉଚ୍ଚତାରୁ ଜମ୍ପ କରିପାରିବେ ତେଣୁ ଆମର ଯେଉଁଟା ଅଛି ଜଳ ସ୍ଥଳ ଆକାଶ ପଥରେ ଯେଉଁଟାକି ଲୋକମାନଙ୍କର ଯିଏ କେଉଁ ହିସାବରେ ଲୋକ ଚାପି ରହିଥିବେ ଧରିନିଅନ୍ତୁ ଯେମିତି ଯେ 9/11 ନ୍ୟୁୟର୍କରେ ଯେଭଳିଆ ଘଟଣା ହୋଇଥିଲା ମଲ୍ଟିପୁଲ୍ ବିଲ୍ଡିଂ ଷ୍ଟୋରିଜ ମାନେ 17, 18, 30 ମହଲା ଘର ଭାଙ୍ଗି ଯାଇଥିଲା ତ ଭାଙ୍ଗି ଯାଇଥିବା କୌଣସି ପ୍ରକାର ଡେଡ଼୍ ବଡ଼ି କିମ୍ବା ଲାଇଭ୍ ବଡ଼ି ବଞ୍ଚି ମାନେ ରହିଯାଇଥିବ ଡେବ୍ରିଜ୍ ଭିତରେ ଡିଟେକ୍ଟ କରିବା ପାଇଁ ଏଥିରେ ଲାଇଭ୍ କ୍ୟାମେରା ମଧ୍ୟ ରଖାହୋଇଛି ତ ଲୋକମାନଙ୍କୁ ହାଇଟ୍ରୁ ଯେଉଁମାନେ କମ୍ପ୍ରେସ୍ଡ଼ ରହିଛନ୍ତି ବାହାରି ପାରୁନାହାନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ଲାଜମା କଟର ଅନ୍ୟାନ୍ୟ ଜିନିଷ କଟର ଅଛି ଜେନେରେଟର ସେଟ୍ ଅଛି ଇଣ୍ଡିପେଣ୍ଡେଣ୍ଟ ଯଦି ପାଣି ଭିତରେ କିଏ ଫସି ରହିଛନ୍ତି ତାକୁ ଉଦ୍ଧାର କରିବା ପାଇଁ ଏଇଠି ପମ୍ପ ମଧ୍ୟ ରଖାହୋଇଛି ୱିଞ୍ଚ ମଧ୍ୟ ରଖାହୋଇଛି କୌଣସି ଗାଡ଼ିକୁ ଟାଣିକି ଉଦ୍ଧାର କରିବ ଗୋଟେ ଗାଡ଼ିଟେ ମନେ କରନ୍ତୁ ପାଣି ଭିତରେ ଫସି ଯାଇଛି ତାକୁ ଉଦ୍ଧାର କରିକି ଗାଡ଼ି ଏଇ ଗାଡ଼ି ମଧ୍ୟ ଟାଣିପାରିବ ତେଣୁ ଆପଣ ଯଦି ଦେଖିଲେ କି ଏଇଟା ହେଉଛି ସର୍ବମୋଟ 3.55 କୋଟି ଟଙ୍କାରେ ଏଇଟା ତିଆରି କରାହୋଇଛି ଏବଂ ଖୁସି ହେବ ଯେ ଏଇଟା ଓଡ଼ିଶାରେ ତିଆରି କରାହୋଇଛି ଏଇଟା କୌଣସି ବାହାରୁ ଆସିନି ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ହୋଇଛି ଅଲ୍ ଇକ୍ୱିପମେଣ୍ଟସ୍ ବ୍ରିଦିଂ ଆନାଲାଇଜର ଆପାରଟ୍ ଆରମ୍ଭ କରିକି ଆପଣ ପ୍ରତ୍ୟେକ ଲକର ଦେଖିଲେ ଲକର ଯାହା ଯାହା ଡିଟେଲ୍ସ ଅଛି ତାକୁ ମୁଁ ଆଉ ପ୍ରାଞ୍ଜଳ ବୁଝିକିରି ସେଇଟା ଆମେ ପ୍ରେସ୍ ନୋଟ୍ ଆପଣ ଜଣେଇ ଦେଉଛୁ ଏହାଦ୍ୱାରା ବିଶେଷ କରି ମୁଁ ଜାଣିବାକୁ ଚାହୁଁଛି କିଛି ବର୍ଷ ତଳେ ମିଷ୍ଟର ହିମାଂଶୁ ଲାଲ ଯେତେବେଳେ DCP ଥିଲେ ସେତେବେଳେ ମଧ୍ୟ ଭୁବନେଶ୍ୱର ଗୋଟେ ପୁରୁଣା ବିଲ୍ଡିଂ କଲାପ୍ସ କରିଥିଲା ରୁଫ୍ କଲାପ୍ସ ହୋଇଥିଲା କିଛି ଲୋକ ଚାପି ହୋଇଥିଲେ ସେତେବେଳେ ମିଷ୍ଟର ଲାଲ ଯାଇଥିଲେ ତେଣୁ ଏଇଭଳିଆ ଘଟଣା କିମ୍ବା କୌଣସି ପ୍ରକାର ଅଛି ପୁରୁଣା ବିଲ୍ଡିଂ ଧସିଡ଼ିଲେ କିମ୍ବା ବମ୍ବେରେ ଯେମିତି ଘଟଣା ହେଉଛି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ୱି ଆର୍ ଅଲସୋ ପ୍ରିପେୟାର୍ ଟୁ ଫେସ୍ ସଚ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜେସ୍ ଅଲସୋ ତେଣୁ ଆମର ଅଛି ପୋଲିସ ସାଙ୍ଗରେ ଆମର ଅଛି ସବୁବେଳେ ଅଛି ସମନ୍ୱୟ ରହିବ ଯେକୌଣସି ଘଟଣା ହେଲେ ଏଠି ଓବ୍ରାଲି ରଖିବାର କାରଣଟା ହେଉଛି ଏଇଟା NH ସାଇଡ଼୍ରେ ଅଛି ତେଣୁ ଯେକୌଣସି ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ କଟକ କୁହନ୍ତୁ ଗଞ୍ଜାମ କୁହନ୍ତୁ ପୁରୀକୁ ଏଠି ସଡ଼ନ୍ଲି ମୁଭମେଣ୍ଟ ହୋଇପାରିବ ତା ଦ୍ୱାରା ଭୁବନେଶ୍ୱର ସିଟି ମଧ୍ୟ ଏଠୁ ଇଜିଲି ମୁଭମେଣ୍ଟ କରାଯାଇପାରିବ ତେଣୁ କମିଶନର ପୋଲିସକୁ ମୁଁ ବିଶେଷ ନିମନ୍ତ୍ରଣ କରିଥିଲି ସେ ଆସି ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କର ଫାୟାର ଡିପାର୍ଟମେଣ୍ଟର କୋଡ଼ା ଅଛି ଯେଉଁଟାକି ପୋଲିସ ଏବଂ ଫାୟାର ମିଶିକିରି ଯେକୌଣସି ଡିଜାଷ୍ଟରକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିପାରିବେ ତା ଛଡ଼ା ଆପଣମାନେ ଦେଖିଲେ ଆମର ଯେ 1 ନମ୍ବର ହାଟ କିମ୍ବା 2 ନମ୍ବର ହାଟ 4 ନମ୍ବର ହାଟ ଉପରେ ସବୁବେଳେ ମୁଁ ଗୁରୁତ୍ୱ ଦେଇଆସିଛି ଫାୟାର ପ୍ରିଭେନ୍ସନ୍ କରାଯିବ 3-4 ଦିନ ତଳେ ମୁଁ ନିଜେ ଯାଇକି ସବୁ ହାଟ ଭିତରେ ବୁଲିକି ଆସିଥିଲି ଆମର ଯେଉଁ QRU ଗାଡ଼ିଟା ରହିଲା ସେ ଗାଡ଼ିଟା କନ୍ଭିନିଏଣ୍ଟଲି ଇଜିଲି ବୁଲିପାରିବ ଏବଂ ଦେ ଆର୍ ନାଓ କନ୍ଫିଡେଣ୍ଟ ଅଫ୍ ଟେକ୍ଲିଂ ଦ ଏନି ଫାୟାର ଡିଜାଷ୍ଟର ଇନ୍ ଦୋଜ୍ ଏରିଆଜ୍ ତେଣୁ ପ୍ରିପେୟାରନେସ୍ ଇଜ୍ ଏ ବେଟର ଡ୍ରିଲ୍ ମକ୍ ଡ୍ରିଲ୍ ମଧ୍ୟ କରାଯିବ ସେମାନେ ମଧ୍ୟ 1 ନମ୍ବର ହାଟରେ ପଶିକି ଡ୍ରିଲ୍ କରିବେ ଗାଡ଼ି ମଧ୍ୟ ପଶିବ ଯେ ଲୋକମାନଙ୍କୁ ସଡ଼ନ୍ଲି କେମିତି ଫାୟାର ରେସ୍କ୍ୟୁ କରାଯାଇପାରିବ ବଡ଼ ଗାଡ଼ିର ଯେଉଁଟାକି MFE ଗାଡ଼ି କିମ୍ବା 1510 କିମ୍ବା ଅନ୍ୟ ଗାଡ଼ି ଅଛି ତା'ର ଡିଫିକଲ୍ଟି ପଶିବାର ଅସୁବିଧା ଅଛି ତେଣୁ ତାକୁ ସପ୍ଲିମେଣ୍ଟ କରିବା ପାଇଁ ଗୋଟେ ବଡ଼ ଗାଡ଼ି ରହିବ ପାଣି ଯୋଗାଇବ ଆମର ଏଠି ବର୍ତ୍ତମାନ ଆପଣ ନିଜେ ଦେଖିଲେ ଆଜି ଫ୍ଲାଗିଂ ଅଫ୍ ହେଲା ଯେ 5ଟି QRU ଯେଉଁଟା 207 ଗାଡ଼ି ସେ 5ଟି ଗାଡ଼ି ଆମେ ପାଖରେ ରଖୁଛୁ 3ଟା ଗାଡ଼ି ରହୁଛି କଳ୍ପନାରେ 2ଟା ଗାଡ଼ି ରହୁଛି ସେକ୍ରେଟେରିଏଟ୍ ପରମାନେଣ୍ଟଲି ରହୁଛି ତେଣୁ ଏନି ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି 1 ନମ୍ବର 2 ନମ୍ବର 4 ନମ୍ବର ମାର୍କେଟ ଭୁବନେଶ୍ୱର ଯେଉଁଟା ମେନ୍ ଏରିଆ କିମ୍ବା ରେଲୱେ ଷ୍ଟେସନ କିମ୍ବା ଅନ୍ୟ ଯେତେ ମାର୍କେଟ ଅଛି ଏଇ 5ଟି ଗାଡ଼ି ଇମିଡ଼ିଏଟ୍ଲି ଯାଇପାରିବ ଏବଂ ସରକାରଙ୍କର 112 ଯେଉଁଟା ଅଛି ଏମର୍ଜେନ୍ସି ସର୍ଭିସ୍ ସେଥିରେ ମଧ୍ୟ ସେ ଏଇ 2ଟା ଫାୟାର ଷ୍ଟେସନ ଇନକ୍ଲୁଡ଼େଡ଼୍ ଅଛି ପ୍ରତ୍ୟେକ ଗାଡ଼ିରେ ମଧ୍ୟ ଦିଆହେଇଛି ଗାଡ଼ିରେ ଟ୍ରେକିଂ ମଧ୍ୟ ବି 112 ମାଧ୍ୟମରେ କରାହେଉଛି କମ୍ପ୍ୟୁଟର ମାର୍କିଂ ERSS କଲ୍ ସେଣ୍ଟର କରାହେଉଛି ଯେଉଁଟାକି ପୋଲିସ ଏବଂ ଫାୟାର ମିଶିକିରି ଅଛି ତେଣୁ ଆମେ ନିଶ୍ଚିତ ଆଶା କରୁଛୁ ଯେ ଜନସାଧାରଣଙ୍କ ଏଇଟା ହେଉଛି ତ୍ୱରିତ ସେବା ହୋଇପାରିବ ଏବଂ ଆପଣ ନିଜେ ଇକ୍ୱିପମେଣ୍ଟ ଦେଖିଲେ ଏଇଟା ଆନ୍ତର୍ଜାତିକ ସ୍ତରର ଏବଂ ଆନ୍ତର୍ଜାତିକ ମାନର ତେଣୁ ଯେତେବେଳେ ଯାହା ରିକ୍ୱାରମେଣ୍ଟ ହେବ ଆମେ ମିଡ଼ିଆ ବନ୍ଧୁକୁ ଜଣାଇବାର ଉଦ୍ଦେଶ୍ୟ ହେଉଛି ଆପଣମାନେ ହେଉଛନ୍ତି ଫାଷ୍ଟ ରେସ୍ପଣ୍ଡର ଅନ୍ ବିହାଫ୍ ଅଫ୍ ପବ୍ଲିକ କୌଣସି ପ୍ରକାର ଘଟଣା ଘଟିଲେ ମିଡ଼ିଆ ଆଗେ ଫାଷ୍ଟ ହାଇଲାଇଟ୍ କରେ ଯେ ଆଗେ ଅମୁକ ଜାଗାରେ ଜଣେ ଫସି ଯାଇଛି ଇମିଡ଼ିଏଟ୍ଲି ଲୋକ ପଠାନ୍ତୁ ତେଣୁ ସାଙ୍ଗେ ସାଙ୍ଗେ ଯାଉଛନ୍ତି 112 ଫୋନ୍ କରୁଛନ୍ତି ଆପଣମାନେ ମଧ୍ୟ ଆମକୁ ଫୋନ୍ କରି କହୁଛନ୍ତି ତେଣୁ ସେଣ୍ଟ୍ରାଲ 8 ଲୋକେଟ୍ କରାହେଉଛି ଯେତେ ପିଲାମାନେ ଆସିବେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ବିଭିନ୍ନ ଲକର ଅଛି ଆପଣ ଦେଖିଲେ ଇକ୍ୱିପମେଣ୍ଟ ବହୁତ ପ୍ରକାର ଇକ୍ୱିପମେଣ୍ଟ ଅଛି
ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଅଛି, ତେଣୁ ଆପଣମାନେ କେବେ ଭାବିବେନି ଯେ ଯେଉଁଟାକି ପ୍ରାଇଜ୍ ଯେଉଁଟା ଆମେ ପାଇଥିଲେ ଏ ବର୍ଷ ଯେଉଁଟା ଭାରତ ସର୍ବଭାରତୀୟ ସ୍ତରରେ ଏଇଟା ଫାର୍ଷ୍ଟ ଷ୍ଟେଟ୍ ବୋଲି, ତେଣୁ ଆପଣ ନିଜେ ଇକ୍ୱିପମେଣ୍ଟ ଫିଲ୍ କରିବେ ଯେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଏଇଟା ଗୋଟେ ଅଣା ହେଇଛି ଅଲରେଡ଼ି, ଆହୁରି ଦରକାର ପଡ଼ିଲେ ଆମେ ଅନ୍ୟାନ୍ୟ କର୍ଣ୍ଣର ପାଇଁ ମଧ୍ୟ ଆଣିକି ରଖିବୁ, କାରଣ ଆଜି ସଦର୍ନ ଏରିଆ କିମ୍ବା ନର୍ଦର୍ନ ଏରିଆ ପାଇଁ ମଧ୍ୟ ଦରକାର, କୋଷ୍ଟାଲ ଏରିଆ ପାଇଁ ଦିସ୍ ଇଜ୍ ସଫିସିଏଣ୍ଟ। ତେଣୁ ଯେକୌଣସି ପ୍ରକାର ଧରିନିଅନ୍ତୁ ଗୋଟେ କୌଣସି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହେଇଛି, ସେତେବେଳେ ପ୍ଲାଜମା କଟର ଦରକାର ହୁଏ, ଅନ୍ୟାନ୍ୟ କଟର ଦରକାର, ଲାଇନ୍ ନଥାଏ, ତେଣୁ ଆମର ଜେନେରେଟର ସିଷ୍ଟମ୍ ଅଛି, ଅଲ୍ଟରନେଟର ଅଛି, ସବୁ ପ୍ରକାର ସିଷ୍ଟମ୍ ଅଛି, ସେଲ୍ଫ ସଫିସିଏଣ୍ଟ ଅଛନ୍ତି, ଏବଂ ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ଅଲସୋ ଟ୍ରେଣ୍ଡ ଏବଂ ଇକ୍ୱିପ୍ଡ ହାଉ ଟୁ ହ୍ୟାଣ୍ଡେଲ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜାଷ୍ଟର। କେବଳ ଏଇଟାକୁ ଫାୟାର ସର୍ଭିସ ଧରନ୍ତୁନି, ଡିଜାଷ୍ଟର ମିଟିଗେସନ୍ରେ ଫାଷ୍ଟ ରେସ୍ପଣ୍ଡର ହିସାବରେ ଆମର ଷ୍ଟାଫ୍ମାନେ କାମ କରୁଛନ୍ତି, ଏବଂ ଯେଉଁ ଷ୍ଟାଫ୍ମାନେ ଭଲ କାମ କରୁଛନ୍ତି ତାଙ୍କୁ ଆମେ ମଧ୍ୟ ଫେଲିସିଟେସନ୍ ଦେଉଛୁ। ସରକାରଙ୍କ ତରଫରୁ ସ୍କିମ୍ ମଧ୍ୟ ଅଛି, ତାଙ୍କୁ ଡିଜି ଡିସ୍ ମଧ୍ୟ ଦିଆହେଉଛି, ଏମ୍ଏଚ୍ଏ ତରଫରୁ ମଧ୍ୟ ଡିଜି ଡିସ୍ ଦିଆହେଉଛି ତାଙ୍କୁ। ତେଣୁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଯାହା କରାହେଉଛି ଏଇଟା ଟ୍ରେନିଂ ତାଙ୍କୁ ଦିଆହେଉଛି, ଅନ୍ୟ ଯେତେ ନୂଆ ପିଲା ଆସିବେ ସେମାନେ ମଧ୍ୟ ଏଇଟା ଟ୍ରେନିଂ ନେବେ। ଆଜି ମାନ୍ୟବର ଡିଜି ଫାୟାର ସର୍ଭିସେସ ସିଜି ହୋମଗାର୍ଡ଼ସ ଏଇ ଯେଉଁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡରର ଲୋକାର୍ପଣ କଲେ, ଏଇଟା ନିଶ୍ଚିତ ଭାବରେ ଯେଉଁ ଡିଜାଷ୍ଟର ରେସ୍ପନ୍ସ ପାଇଁ ଗୋଟେ ବିରାଟ ପଦକ୍ଷେପ। ଆପଣମାନେ ଦେଖିଲେ ଡେମୋରେ କେମିତି ସବୁ ପ୍ରକାର ଡିଜାଷ୍ଟର ରେସ୍ପନ୍ସ ପାଇଁ ଏଇ ମଲ୍ଟିପର୍ପଜ୍ ଡିଜାଷ୍ଟର ରେସ୍ପନ୍ସ ଭେହିକଲ୍ରେ ପ୍ରାବଧାନ ରହିଛି। ତା ଦେହରେ ଏପରିକି କେମିକାଲ ବାୟୋଲୋଜିକାଲ ରେଡ଼ିଓଲୋଜିକାଲ ନ୍ୟୁକ୍ଲିଆର ଡିଜାଷ୍ଟର ପାଇଁ ଯେଉଁ ରେସ୍ପଣ୍ଡର ପାଇଁ ଯେଉଁ ବ୍ୟବସ୍ଥା, ସେଇଟା ବି ଆଜି ଆମେ ପ୍ରଥମ ଥର ପାଇଁ ଦେଖିଲେ। ଏଇଭଳିଆ ଗୋଟେ ମଲ୍ଟିପର୍ପଜ୍ ଗାଡ଼ି ଯେଉଁଟା ହାଇଲି ମଡର୍ଣ୍ଣାଇଜ୍, ଏଇଭଳିଆ ଗୋଟେ ସିଷ୍ଟମ୍ଟେ ରହିଲେ ନିଶ୍ଚୟ ଭାବରେ ବିଶେଷ କରି ଦ୍ୱୈତ ନଗରୀରେ ଯଦି କୌଣସି ପ୍ରକାର ବିପଦ ଆସିଲା ତାକୁ ରେସ୍ପଣ୍ଡ କେମିତି ଇମିଡ଼ିଏଟଲି କରିହେବ ସେଇଟା ନିଶ୍ଚିତ ଭାବରେ ବହୁତ ବଡ଼ ସେବା ଯୋଗାଇ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯେଉଁଟା ଡିଜି ଫାୟାର ସର୍ଭିସେସ୍ କହିଲେ, ଆମେ ପ୍ରଥମେ ଏହାର ଡେମନଷ୍ଟ୍ରେସନ୍ଟେ ଆମ କମିଶନରେଟ୍ରେ ଅତି ଶୀଘ୍ର କରିବୁ, କାହିଁକିନା ପ୍ରସ୍ତୁତି ଆମର କେତେ ରହିଛି, ସେଇଟା ଏ ଗାଡ଼ି ଆମକୁ କେତେ ଦେବ ଏ ବିଷୟରେ ସମସ୍ତେ ଜାଣିବା ଦରକାର। ସେଇଥିପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ହିସାବରେ କାମ କରନ୍ତି, ସେ ଫାୟାର ସର୍ଭିସ ହେଲା, ପୋଲିସ ହେଲା, ଓଡ୍ରାଫ ହେଲା, ସେମାନେ ବି ଏ ବିଷୟରେ ପୁରା ଜାଣିବା ଦରକାର, ସୋ ଦ୍ୟାଟ୍ ଯେଉଁଠି ଆମର ଏ ଗାଡ଼ିର ତୁରନ୍ତ ଆବଶ୍ୟକତା ରହିଛି, ଯେମିତି ସାର୍ କହିଲେ କୋଷ୍ଟାଲ ଓଡ଼ିଶାର ରିକ୍ୱାୟାରମେଣ୍ଟ ଏ ଗାଡ଼ି ଫୁଲଫିଲ୍ କରିପାରିବ। ଆଉ ଏଥିରେ ଯେଉଁ କିଛି ନୂଆ ଜିନିଷ ରହିଛି ଯେଉଁଟା ଅତ୍ୟନ୍ତ ମାନେ ମାନେ ଆନ୍ତର୍ଜାତିକ ସ୍ତରର, ଯେମିତି ଆପଣ ଦେଖିଲେ କଟର, ପ୍ଲାଜମା କଟର ରହିଛି, ଆମେ ଅନେକ ସମୟରେ ଫନି ବେଳେ ଆମେ ଲକ୍ଷ୍ୟ କରିଥିଲୁ ଯେତେବେଳେ ହସ୍ପିଟାଲର ଗେଟ୍ଟା ପଡ଼ିଗଲା ତାକୁ କାଟିବାକୁ ଆମକୁ ପ୍ରାୟ ଗୋଟେ ଦିନ ଲାଗିଗଲା ପ୍ଲାଜମା କଟର ମୋବିଲାଇଜ୍ କରିବାକୁ। ତେଣୁ ଏଇଭଳିଆ ଗୋଟେ ଯେଉଁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଯେତେବେଳେ ଆମର ଏଇ ଭୁବନେଶ୍ୱରରେ ଆଭେଲେବୁଲ୍ ହେବ, ନିଶ୍ଚିତ ଭାବରେ ଡିଜାଷ୍ଟର ରେସ୍ପନ୍ସରେ ଏଇଟା ଗୋଟେ ଯୁଗାନ୍ତକାରୀ ଯେଉଁ ଆଡ଼ଭାନ୍ସମେଣ୍ଟ ଆଣିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେମିତି ପୁଲିସ ଆଉ ଫାୟାର ସର୍ଭିସ ପ୍ରପର କୋଅର୍ଡିନେସନରେ ଡିଜାଷ୍ଟର ରେସ୍ପନ୍ସ ବା ଡିଜାଷ୍ଟରର ମୁକାବିଲା କରିଥିଲା ସେଇଟା ବଜାୟ ନା, ଏଇଟା ବହୁତ ଭଲ ଟେକ୍ନିକ୍ ଯେଉଁଟାକି କୌଣସି ଏଥିରେ କିଛି ଖର୍ଚ୍ଚ ହେବାର ନାହିଁ, କେବଳ ଗୋଟେ ବାୟୋଏନ୍ସିର ଯେଉଁଟାକି ଅଛି ଜଣେ ଲୋକ କେମିତି ଫ୍ଲୋଟିଂ ରହିପାରିବ ସେଥିରେ ପିଲାମାନେ ଡେମନଷ୍ଟ୍ରେସନ୍ ଦେଖେଇଲେ, ଏଥିରେ ଆପଣ ଫାୟାର ଓଡ୍ରାଫ୍ର ଟିମ୍ର ଅଛି ଅଫିସରମାନେ ମଧ୍ୟ ଦେଖେଇଲେ ଯେ ଜଣେ ଲୋକ ଅଛି କୌଣସି ପ୍ରକାର ଅଛି ଇନ୍ଷ୍ଟ୍ରୁମେଣ୍ଟ ନଥିଲେ ମଧ୍ୟ ସେମାନେ କେମିତି ନିଜକୁ ୱର୍ସ ସିଚୁଏସନ୍ରେ ନିଜକୁ ବଞ୍ଚାଇ ପାରିବେ, ନିଶ୍ୱାସ ନେବେ, ନିଜ ବଡ଼ିକୁ ପାରାଲାଲ୍ ରଖିବେ ଏବଂ ନର୍ମାଲ୍ ନିଶ୍ୱାସ ନେଇ ଚାଲୁଥିବେ, ସେଥିରେ ବହୁତ ସମୟ ପର୍ଯ୍ୟନ୍ତ ସେମାନେ ରହିପାରିବେ ଏବଂ ସେଫ୍ ରହିପାରିବେ। ଯେଉଁଟାକି ଆମର ଯାହା ଡିସ୍କସନ୍ ଜଣାପଡ଼ିଲା ଯେ ବହୁତ ଲୋକ ସକ୍ ରିଲେଟେଡ଼୍ରେ ଲୋକ ମାନେ ଯିଏ ପାଣି ପଶିଯାଉଛି, ଇଏ ପଶିବ ଦୁର୍ଘଟଣା ମରିଯାଉଛନ୍ତି, ତେଣୁ ସେଇଟା ଆମର ପ୍ରତ୍ୟେକ ଜୀବନ ଦୁର୍ମୂଲ୍ୟ ଦୁଷ୍ପ୍ରାପ୍ୟ ଏବଂ ଏ ଜୀବନଟା ମଣିଷ ଜୀବନ ବହୁତ ମୂଲ୍ୟବାନ, ପ୍ରତ୍ୟେକ ଜୀବନର ଅଛି ରକ୍ଷା କରିବାର ସମସ୍ତଙ୍କର ଧର୍ମ। ଆମେ ସମସ୍ତେ ନାଗରିକ ହିସାବରେ, ମୁଁ କୌଣସି ଅଧିକାର ହିସାବରେ କହୁନି, ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ପ୍ରତ୍ୟେକ ଲୋକଙ୍କୁ ଭାଇ ଭଉଣୀକୁ ବଞ୍ଚାଇବା, ଯେକୌଣସି ପ୍ରକାର ଅସୁବିଧା ଥାଉଛୁ ଆମେ ଉଦ୍ଧାର କରିବା ଏବଂ ସେଥିରେ ସମସ୍ତେ ସାହାଯ୍ୟ କରନ୍ତୁ, ଧନ୍ୟବାଦ। ଦେଖନ୍ତୁ କିଛି ଲୋକ ଯାହା ଦେଖାହେଉଛି ଯେ କଟକରେ ବହୁତ ଲୋକ ଅଛି ଜମ୍ପ କରୁଛନ୍ତି ବ୍ରିଜ୍ରୁ, ସେଇଟା ତ ଡ୍ରାଉନିଂ କୁହାଯିବନି, କିଛି ଲୋକ ସୁଇସାଇଡ଼ାଲ ଆଟେମ୍ପ୍ଟ କରୁଛନ୍ତି, କିଛି ଲୋକ ଆକ୍ସିଡେଣ୍ଟାଲ ଯେଉଁଟା ପଡ଼ିଯାଉଛନ୍ତି, ସେମିତି ବଡ଼ ଧରଣର ଡଙ୍ଗା ଘାଟରେ ଯେଉଁଟାକି ଦୁର୍ଘଟଣା ହେଇଥିଲା ମୁଁ ଜାଣିବା ଭିତରେ 10-15 ବର୍ଷ ତଳେ ଯାଜପୁର ଟାଉନ୍ରେ ହେଇଥିଲା, ତାପରେ ବ୍ରିଜ୍ ହେଇଯାଇଛି, ତେଣୁ ଓଡ଼ିଶାରେ ସେଭଳିଆ ଅଛି ଡଙ୍ଗାରେ ବୁଡ଼ି ଯନ୍ତ ସଂଖ୍ୟା ବହୁତ ଘଟଣା କମିଗଲାଣି, ତଥାପି ବି ଆମେମାନେ ସମସ୍ତେ ଏଠି ଓଡ଼ିଶା ଫାୟାର ବ୍ରିଗେଡ୍ ତରଫରୁ 24 ଘଣ୍ଟା ସବୁ ମାନେ ସଜାଗ ରହିଛୁ, ERSS ମାଧ୍ୟମରେ 112ରେ ସମସ୍ତେ ଫୋନ୍ କରୁଛନ୍ତି ଏବଂ ଯେତେବେଳେ କୌଣସି ଦୁର୍ଘଟଣା ହେଉଛି
ସେତେବେଳେ ଫାୟାର ବ୍ରିଗେଡ୍ ତୁରନ୍ତ ପହଞ୍ଚି ପାରୁଛି, କିନ୍ତୁ ଲୋକମାନେ ନିଜକୁ ସେତେ ସମୟ ପର୍ଯ୍ୟନ୍ତ ଏ ଫ୍ଲୋଟିଂ କରିକି ଏଇ ଟେକ୍ନିକ୍ଟାକୁ ଆପଣେଇଲେ ନିଶ୍ଚୟ ସେମାନେ ରହିପାରିବେ ଏବଂ ଆମେ ଯାଇକି ସହାୟତାର ହାତ ଖୁବ୍ ଶୀଘ୍ର ପହଞ୍ଚାଇ ପାରୁ। ଥ୍ୟାଙ୍କ ୟୁ। ଆଜିର ଦିବସ ହେଉଛି ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ। ଜଳ ବୁଡ଼ିରୁ କେମିତି ଆମେ ନିରୋଧ କରିପାରିବା, ନିଜକୁ ରକ୍ଷା କରିପାରିବା, ସେଥିପାଇଁ ତ ଆମର ଫାୟାର ସର୍ଭିସେସ୍ର ଲୋକ ଅଛନ୍ତି, ଓଏସ୍ଡିଏମ୍ଆର୍ର ଲୋକ ଅଛନ୍ତି, ଏନ୍ଡିଆର୍ଏଫ୍ର ଲୋକ ଅଛନ୍ତି, ସେମାନେ ଆସିକି ଆମକୁ ରକ୍ଷା କରିବେ। କିନ୍ତୁ ଆମେ ନିଜେ କେମିତି ନିଜକୁ ରକ୍ଷା କରିପାରିବେ, ସେ ଆତ୍ମରକ୍ଷାର ଗୋଟେ କୌଶଳ, ସେଇଟାକୁ ଆଜି ଆମର ଟ୍ରେନର ଅଶୋକ ବରାଳ ଏଠି ଦେଖାଇଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ଏଇ ଗୋଟାଏ ବର୍ଷ ଭିତରେ ଆମେ ଯେମିତି ଲକ୍ଷେ ଲୋକଙ୍କୁ ଏ ବିଷୟରେ ଟ୍ରେନିଂ ଦେବା, ସେମାନେ ଅନ୍ୟମାନଙ୍କୁ ଟ୍ରେନିଂ ଦେବେ, ଯାହାଫଳରେ ଅନ୍ତତଃ ଯଦି କିଏ ଅକସ୍ମାତ ପାଣିରେ ପଡ଼ିଯାଏ ତାହେଲେ ସେ ଡରିକିରି ବୁଡ଼ିଯିବନି, ସେ ଭାସିପାରିବ କିଛି ସମୟ ପାଇଁ, ତା'ର ରେସ୍କ୍ୟୁ ଆସିବା ପର୍ଯ୍ୟନ୍ତ। ତେଣୁ ନିଜକୁ ଆତ୍ମରକ୍ଷା ପାଇଁ ଏଇଟାକୁ ଆମେ ସାହାଯ୍ୟ କରିବୁ। ଏଇଟାକୁ ଆମେ ସ୍କୁଲକୁ ନେବା, ସ୍ୱେଚ୍ଛାସେବୀମାନଙ୍କୁ ଏଥିରେ ଆମେ ଇନଭଲ୍ଭ କରିବା, ଆଉ ଆମର ତ ଅଛନ୍ତି ଫାୟାର ସର୍ଭିସେସ୍ର ଲୋକ, ତାଙ୍କୁ ମଧ୍ୟ ଆମେ ରଖିବା, ଓଏସ୍ଡିଏମ୍ର ଲୋକ, ଏନ୍ଡିଆର୍ଏଫ୍ ଲୋକ, ସମସ୍ତଙ୍କୁ ଆମେ ଇନଭଲ୍ଭ କରିବା, ଯେମିତିକି ଏଇଟା ଗୋଟେ ମୁଭମେଣ୍ଟ ହିସାବରେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ଏଇ ଯେଉଁ କାର୍ଯ୍ୟକ୍ରମଟା ସାରା ଓଡ଼ିଶାରେ ପହଞ୍ଚିବା ଦରକାର, ଏବଂ ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ହେଲେ ଆମକୁ କମ୍ସେ କମ୍ 2000 ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ଆମେ ଆଶା କରିବା ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ସ, ଫାୟାର ସର୍ଭିସେସ୍, ଆମର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଭାରତ ସ୍କାଉଟ୍ସ ଗାଇଡ୍ସ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂଗଠନ ଅଛି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ, ସାରା ଓଡ଼ିଶାରେ ମିଶିକିରି ଏ କାର୍ଯ୍ୟକ୍ରମକୁ ଗୋଟେ ମୁଭମେଣ୍ଟରେ ଆମେ ପରିଣତ କରିବା, ଏବଂ ଯେତେ ପ୍ରଶିକ୍ଷକ ବାହାରିବେ ଗାଁ ଗହଳିରେ ଲୋକଙ୍କୁ ବି ଲୋକଙ୍କ ପାଖରେ ସେମାନେ ପହଞ୍ଚିପାରିବେ। ନିଶ୍ଚିତ ମୋ ଗଣମାଧ୍ୟମର ଭାଇମାନେ 2020ରୁ ଏହାର ପ୍ରସାର ପ୍ରଚାର କରିଆସିଛନ୍ତି। ଭାସିବା ଗୋଟେ ନୂଆ ଜିନିଷ ନୁହଁ, ଭାସିବା ବହୁ ପୁରାତନ ଯୁଗରୁ ରହିଛି। ମୁନି ଋଷିମାନେ ଭାସୁଥିଲେ, ବହୁତ ଲୋକ ମଧ୍ୟ ଭାସୁଛନ୍ତି, ସେମାନେ କିନ୍ତୁ ଯେଉଁ ଭାସନ୍ତି ଶରୀରଟାକୁ ପୁରା ବସେଇକି ରଖନ୍ତି, ସେଥିପାଇଁ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ନିୟନ୍ତ୍ରଣ କରନ୍ତି। କିଛି ଶ୍ୱାସ ରଖିଦେଲେ ବାୟୁ ଶରୀରରେ ରହିଯାଏ ଏବଂ ଶରୀର ଭାସିଥାଏ, ତାହା ଆବଶ୍ୟକ ନାହିଁ। ପାଣିରେ ପଡ଼ିଲେ ଆପଣ କେବଳ ଯଦି ନାକ ଓ ପାଟିକୁ ଉପରକୁ ରଖିବେ, ପାଣି ଭିତରକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ, ତେବେ ଶରୀର ଅକ୍ଲେଶର ଭାସିବ। ଏ ଗୁଣ ସମସ୍ତ ମଣିଷଙ୍କ ସାଙ୍ଗରେ, ସମସ୍ତ ମଣିଷ ପାଖରେ ଅଛି, ସମସ୍ତ ଜୀବଙ୍କ ପାଖରେ ଅଛି, ତାହା ଜାଣିବା ନିହାତି ଆବଶ୍ୟକ।